ଆସନ୍ତା ବର୍ଷ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଜାତୀୟ ନାଗରିକ ପଞ୍ଜିକା ଯୋଜନାରୁ ଏନ୍ଆର୍ସି ହଟିବା ପରେ ଏହି ନିଷ୍ପତ୍ତି ନେଇଛି କେନ୍ଦ୍ର ସରକାର। ଏଥିରେ ସମସ୍ତ ନାଗରିକଙ୍କୁ ସାମିଲ କରାଯିବା ସହ ଏପ୍ରିଲ 20ରୁ ଆରମ୍ଭ ହୋଇ ସେପ୍ଟେମ୍ବରରେ ଶେଷ କରିବାର ଲକ୍ଷ୍ୟ ରଖାଯାଇଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ ଆଜି 3941 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାସହ 2021ରେ ମଧ୍ୟ ଜନଗଣନା କରାଯିବା ନେଇ 8750 କୋଟି ଟଙ୍କା ମଧ୍ୟ ମଞ୍ଜୁର ହୋଇଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଜନସାଧାରଣଙ୍କୁ ବିବ୍ରତ ନ ହେବାକୁ ପରାମର୍ଶ ଦେଇ କହିଛନ୍ତି, ଜନଗଣନା ସମୟରେ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଜାତୀୟ ଜନସଂଖ୍ୟା ପଞ୍ଜିକା ମାଧ୍ୟମରେ ଦେଶର ଜନସଂଖ୍ୟାର ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଏନେଇ ଉଭୟ ଭାରତୀୟ ଓ ବିଦେଶୀ ନାଗରିକ ନିଜ ସମ୍ପର୍କରେ ତଥ୍ୟ ଦେଇପାରିବେ। ଏନ୍ଆର୍ସି ସହ ଏନ୍ପିଆର୍ର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏନ୍ଆର୍ସି ନାଗରିକଙ୍କ ପଞ୍ଜିକା ହୋଇଥିବା ବେଳେ ଏନ୍ପିଆର୍ ହେଉଛି ଜନସଂଖ୍ୟାର ପଞ୍ଜିକା। ତେବେ ଦେଶର ଯେକୌଣସି ଅଞ୍ଚଳରେ ବସବାସ କରୁଥିବା ସ୍ଥାୟୀ ଜନତାଙ୍କ ସମେତ ଉକ୍ତ ଅଞ୍ଚଳରେ ବିଗତ 6 ମାସ ଧରି ରହିଆସୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଏନ୍ଆର୍ସି ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।